ତାଙ୍କର ଯେଉଁ ମୃତ୍ୟୁ ଯେଉଁ ବିଷୟରେ ଅଛି ସେଥିରେ ଆଉ ଟିକେ ଅଧିକ ତଦନ୍ତର ଆବଶ୍ୟକତା ଅଛି। ଆମର ତଦନ୍ତ ସରିଲା ପରେ ମୁଁ ଆପଣଙ୍କ ପାଖରେ କଥା ରଖିବି। ହଁ, ମୁଁ ଆପଣଙ୍କୁ ସେଇଟାର ଆପଣଙ୍କୁ ସୂଚାଇ ଦେଉଛି ଯେ ମମତା ପଣ୍ଡା ତାଙ୍କର କହିବା କଥା ଯେ ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା, ସେ ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ସେ ଡିଷ୍ଟାଣ୍ଟ ରିଲେସନ୍ ଏବଂ ସିଏ ହେଉଛନ୍ତି ଆମର ବିଦ୍ୟାଭାରତୀଙ୍କର ମା, ସେ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ଅଛନ୍ତି। ତାଙ୍କର ଏବେ ନୂଆ ମ୍ୟାରେଜ୍ ହୋଇଥିବା ଯୋଗୁଁ ତାଙ୍କ ଡିଷ୍ଟାଣ୍ଟ ରିଲେସନ୍ ବା ରିଲେଟିଭ୍, ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବ୍ୟାଣ୍ଡ ଏମିତି ପଢ଼ି ହୋଇଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକରି ମାନବିକତା ଦୃଷ୍ଟିକୋଣରୁ ସିଏ ତାଙ୍କର ରିଲେସନ୍ ଯୋଗୁଁ ସିଏ ଆସିକରି ହସ୍ପିଟାଲରେ ପହଞ୍ଚିଛନ୍ତି। ତାପରେ ହସ୍ପିଟାଲରେ ପହଞ୍ଚନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯାଇଛନ୍ତି, ତାଙ୍କୁ ନେଇକରି ତାଙ୍କ ଘରକୁ ଯାଇଛନ୍ତି ଏବଂ ତାଙ୍କର ଯେଉଁ ଜିନିଷପତ୍ର ଆସିଲା ପରେ ତାଙ୍କୁ ସାଙ୍ଗରେ ଧରିକିରି ସେ ଗାଡ଼ିରେ ତାଙ୍କୁ ବସେଇଛନ୍ତି। ଆଉ ସୌମ୍ୟରଞ୍ଜନର ଯେଉଁ ମୃତ୍ୟୁ ମୁଁ ଆପଣଙ୍କୁ କହି ରଖିଛି ଯେ ଆମର ତଦନ୍ତର ନିଷ୍କର୍ଷ ଆସିନାହିଁ, ନିଷ୍କର୍ଷ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇ ନାହାନ୍ତି। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଶୁଣନ୍ତୁ ଆପଣ ଯେଉଁ ଜିନିଷ କହୁଛନ୍ତି ସେଥିପାଇଁ ଆହୁରି ତଦନ୍ତର ଆବଶ୍ୟକତା ଅଛି। ଅନ୍ୟ ରିଲେଭାଣ୍ଟ ଡକ୍ୟୁମେଣ୍ଟସ୍ ଆସିଲା ପରେ ଆମେ ତା ଉପରେ ଯେତିକି ଏଭିଡ଼େନ୍ସ ଅଛି ତାକୁ ଆମେ କଲେକ୍ସନ୍ କରିସାରିଲା ପରେ ହିଁ ଆମେ ତା ଉପରେ ମତାମତ ଦେଇପାରିବୁ। ଶୁଣନ୍ତୁ, ଡିଓଫଙ୍କର କଥା ଥିଲା ଯେ ଡିଓଫଙ୍କର ତାଙ୍କ ସହିତ ସମ୍ପର୍କ ଥିଲା। ଆମେ ପାଖ ପଡ଼ୋଶୀ ଲୋକଙ୍କ ସହିତ ଯେତିକି ଆମେ ପଚାରି ସାରିଛୁ, ପ୍ରାୟତଃ ସମସ୍ତଙ୍କୁ ପଚାରି ସାରିଛୁ, ତାଙ୍କର ପାଖ ପଡ଼ୋଶୀ କୌଣସି ଯେଉଁ ମାନେ ଡିଓଫଓ ତାଙ୍କ ଘରକୁ ଆସିବା କେହି କେବେ କହୁନାହାନ୍ତି, କେବେ ତାଙ୍କ ଘରକୁ ଆସିନାହାନ୍ତି।